ସବୁଠାରୁ ଶକ୍ତିଶାଳୀ ଦୁଇ ଅସ୍ତ୍ର କ'ଣ ଆପଣ ଜାଣିଛନ୍ତି? ହସିବା ଓ ଚୁପ୍ ରହିବା। ସବୁ ସମସ୍ୟାର ସମାଧାନର ଗୋଟିଏ ସୁନ୍ଦର ଅସ୍ତ୍ର। ଆପଣ ଭାବୁଥିବେ କିପରି? ଥରେ ଚିନ୍ତା କରନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କୁ କଟୁ କଥା କହୁଛନ୍ତି, ଆପଣ ଚୁପ୍ ରହିଗଲେ ତାଙ୍କର କ୍ରୋଧ ଶାନ୍ତ ହୋଇଯିବ, କିନ୍ତୁ ଆପଣ କହିବା ଆରମ୍ଭ କଲେ କଳହ ବଢିବ। ସେହିପରି ହସ ସମସ୍ୟା ଠାରୁ ଦୂରେଇ ରହିବାର ଆଉ ଗୋଟିଏ ଅସ୍ତ୍ର। ଯେଉଁ ଲୋକକୁ କଷ୍ଟ ଓ ଦୁଃଖ ମିଳିଲେ ମଧ୍ୟ ସେ ଖରାପ ରାସ୍ତା ଆପଣାଏ ନାହିଁ, ସତ୍ୟ ପଥରେ ରହି ନିଜର କର୍ମ କରି ଚାଲେ, ସେହି ପ୍ରକାର ଲୋକ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଜୀବନରେ କେବେ ନିରାଶ ହୁଅନ୍ତୁ ନାହିଁ। କାଲି ସେହି ଦିନ ହୋଇପାରେ ଯେଉଁ ଦିନକୁ ଏତେ ବର୍ଷ ଧରି ଆପଣ ଅପେକ୍ଷା କରିଥିଲେ। ସବୁବେଳେ ସମ୍ପର୍କ ଯୋଡୁଥିବା ବ୍ୟକ୍ତି ଯେତେବେଳେ ଚୁପ୍ ହୋଇଯାଏ ସେତେବେଳେ ବୁଝି ଯାଆନ୍ତୁ ତାର ଆତ୍ମସମ୍ମାନକୁ ଆଘାତ ଦେଇଛନ୍ତି ଆପଣ। ମନୁଷ୍ୟ ଯାହା ଚାହିଁବ ତାହା ପାଇପାରିବ, ଯଦି ସେ ଧ୍ୟାନ ଲଗାଇ ତାର ଇପ୍ସିତ ବସ୍ତୁର ଚିନ୍ତା କରେ ତା ପାଇଁ ପରିଶ୍ରମ କରିଥାଏ। ବୁଦ୍ଧିକୁ ଛାଡି ଭାବନାରେ ଯେଉଁ ଲୋକମାନେ ବହିଯାଆନ୍ତି ସେମାନେ ସବୁଠାରୁ ବଡ ମୂର୍ଖ ଅଟନ୍ତି, କାରଣ ଭାବନା ଆମକୁ ଭୁଲ ମାର୍ଗ ପ୍ରଦର୍ଶିତ କରିଥାଏ। ତେଣୁ ସବୁବେଳେ ନିଜର ଚିନ୍ତାଧାରାରେ କାମ କରନ୍ତୁ, ଭାବନାରେ ନୁହେଁ। ତେଣୁ ପ୍ରାର୍ଥନା ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ଆପଣଙ୍କୁ ସେ ସବୁ ଜିନିଷ ଦେବେ ଯାହା ଆପଣ ପାଇବାକୁ ଯୋଗ୍ୟ। ଆପଣ ଯଦି ଏକା ଅଛନ୍ତି ତେବେ ପରମାତ୍ମାଙ୍କୁ ଧନ୍ୟବାଦ ଜଣାନ୍ତୁ, କାରଣ ପରମାତ୍ମା ନିଜକୁ ସୁଧାରିବା ପାଇଁ ତୁମକୁ ଅଧିକ ସମୟ ଦେଇଛନ୍ତି। ତୁମେ ନିଜକୁ ଦୁର୍ବଳ ଭାବୁଛ, ତୁମେ ଯେଉଁ କାର୍ଯ୍ୟ କରିପାରିବ ତାହା ଅନ୍ୟ କୌଣସି ବ୍ୟକ୍ତି କରିପାରିବେ ନାହିଁ। ସାଙ୍ଗରେ ରହି ଯେଉଁମାନେ ଛଳନା କରନ୍ତି ତାଙ୍କ ଠାରୁ ଭଳି କୌଣସି ଶତ୍ରୁ ନାହାନ୍ତି। ଯେଉଁ ବ୍ୟକ୍ତି ତୁମର ଖରାପ ଗୁଣକୁ ତୁମ ସାମ୍ନାରେ କହୁଛନ୍ତି ତାଙ୍କ ଠାରୁ ଭଳି ମିତ୍ର କେହି ନାହାନ୍ତି। ତୁମେ ଯେଉଁ ସ୍ୱପ୍ନ ଦେଖୁଛ ତାକୁ ହାସଲ କରିବାକୁ ରାସ୍ତା ବହୁତ କଣ୍ଟକିତ, କିନ୍ତୁ ଦିନେ ତୁମେ ସଫଳ ହୋଇଯିବ। ସେହି ଦିନର ଖୁସି ଏହି କଷ୍ଟକୁ ଭୁଲିବା ପାଇଁ ଯଥେଷ୍ଟ। ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବନ୍ଦ କରିଦିଅନ୍ତୁ, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଆରମ୍ଭ କରିଦିଅନ୍ତୁ। ତୁମ ନିଜ ଠାରୁ ବଳି ସାଙ୍ଗ ଆଉ କେହି ନାହାନ୍ତି। ଯଦି କୌଣସି କାମ କରିବା ପାଇଁ ଡର ଲାଗୁଛି ବୁଝି ଯାଆନ୍ତୁ ଆପଣଙ୍କ କାମ ବାହାଦୁର ପୂର୍ଣ୍ଣ। ଯେଉଁ ବ୍ୟକ୍ତିକୁ ଆପଣ ଭଲ ପାଉଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାନ୍ତୁ ନାହିଁ, କାରଣ ଯଦି ସେ ଜାଣିଯାଆନ୍ତି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ତେବେ ସେ ସମ୍ପର୍କ ପାଇଁ ସମୟ ଦେବା ବନ୍ଦ କରିଦିଅନ୍ତି, କେବଳ ତୁମର ଫାଇଦା ଉଠାନ୍ତି। ପ୍ରକୃତ ଭଲ ପାଇବା ଆପଣଙ୍କୁ ଅସମ୍ମାନିତ କରିଥାଏ, ଆପଣଙ୍କୁ ଏତେ ତଳକୁ ଖସାଇ ଦିଏ ଆପଣ ସେଠାରୁ ଉଠିବା କଷ୍ଟକର ହୋଇଯାଏ। ଯେତେବେଳେ ଆପଣ ହାରିଯିବେ ସେତେବେଳେ ନିଜ ଭିତରେ ଗୋଟିଏ ଅସୀମ ଆନନ୍ଦ ପାଇବେ, ଆପଣଙ୍କୁ ଜ୍ଞାନର ଅନୁଭୂତି ହେବ। ଯଦି କଷ୍ଟ ସହିବାର ଶକ୍ତି ଅଛି ତେବେ କାହାକୁ ଭଲ ପାଆନ୍ତୁ। ଗୋଟିଏ ଥର ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ହେ କେଶବ, ତୁମର ସବୁଠାରୁ ନିକଟତର କିଏ? କୃଷ୍ଣ ଉତ୍ତର ଦେଲେ, ଯେଉଁ ବ୍ୟକ୍ତି ଦଣ୍ଡ ଦେବାର ଶକ୍ତି ଅଛି କିନ୍ତୁ ସେ କ୍ଷମା କରିଦିଏ, ଏହିଭଳି ଲୋକ ସବୁବେଳେ ମୋ ନିକଟତର ରହେ, ଯାହାର ଚିନ୍ତାଧାରା ସ୍ୱଚ୍ଛ ହୋଇଥାଏ। ଭଗବାନ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେକୌଣସି ରୂପରେ ଆସନ୍ତି। ସେହି ଲୋକ ସୌଭାଗ୍ୟଶାଳୀ ଅଟେ ଯାହାକୁ ସମୟ ଓ ବୁଝିବାର ଶକ୍ତି ଏକ ସାଙ୍ଗରେ ମିଳିଥାଏ। କିଛି ଲୋକ ଏମିତି ଅଛନ୍ତି ଯାହା ପାଖରେ ସମୟ ଅଛି କିନ୍ତୁ ସେ ସମୟର ସଦୁପଯୋଗ କରୁନାହାନ୍ତି, ସେ ବୁଝିବା ବେଳକୁ ତାଙ୍କ ନିକଟରୁ ସମୟ ଚାଲି ଯାଇଥାଏ। ଜୀବନରେ ସବୁ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ, କାହା ଭରସାର ନୁହେଁ। ଚୁପ୍ ରହି ମୂର୍ଖ ମଧ୍ୟ ବିଦ୍ୱାନରେ ଗଣା ହୋଇଥାଏ। ସବୁ ସମ୍ପର୍କର ଗୋଟିଏ ସୀମା ଥାଏ, ସେ ସୀମା ଟପିଗଲେ ସେ ସମ୍ପର୍କ ନଷ୍ଟ ହୋଇଯାଏ। ଯେତେବେଳେ ମନୁଷ୍ୟ ନିଜ ଭୁଲର ଓକିଲ ଓ ଅନ୍ୟ ଭୁଲର ଜଜ୍ ହୋଇଯାଏ ସେତେବେଳେ ସମ୍ପର୍କ ଭାଙ୍ଗିଯାଏ। କୌଣସି ବ୍ୟକ୍ତି ବିରୁଦ୍ଧରେ ଖରାପ କଥା କହନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ବି କିଛି ଖରାପ ଗୁଣ ରହିଛି। ଅନ୍ୟମାନଙ୍କ ଠାରେ ମଧ୍ୟ କହିବାର ଶକ୍ତି ଅଛି। ତୁମକୁ ସ୍ନେହ କରୁଥିବା ଲୋକ ତୁମକୁ ଖରାପ କହିପାରେ କିନ୍ତୁ ତୁମର ଖରାପ ଚିନ୍ତା କରିନଥାଏ। ତାଙ୍କ କ୍ରୋଧ ଓ ଅଭିମାନରେ ତୁମ ପ୍ରତି ଅତ୍ୟନ୍ତ ସ୍ନେହ ଓ ଭଲ ପାଇବା ଲୁଚି ରହିଛି। ଏହା ସତ୍ୟ, ଲୋକ ଏକା ରହିବାକୁ ଡରନ୍ତି, ଅନ୍ୟ ଏକ ସତ୍ୟ, ଲୋକ ଏକା ରହି ଠିକ ରାସ୍ତାରେ ଚାଲନ୍ତି। ସମସ୍ତେ ଯଦି ଆପଣଙ୍କୁ ନେଇ ଖୁସି ଅଛନ୍ତି ତେବେ ଏହା ନିଶ୍ଚିତ ଯେ ଆପଣଙ୍କ ଜୀବନରେ ବହୁତ କିଛି ସହ୍ୟ କରିଛନ୍ତି। ଯଦି ଆପଣ ଅନ୍ୟମାନଙ୍କ ସହିତ ଖୁସି ଅଛନ୍ତି ଆପଣ ଅନେକ ଜିନିଷକୁ ଅଣଦେଖା କରିଛନ୍ତି। ଶରୀର ଦିନେ ନା ଦିନେ ନଷ୍ଟ ହୋଇଯିବ, ସେ ଶରୀର ସହ ସବୁ ସମ୍ପର୍କ ଧନ ସମ୍ପତ୍ତି ଚାଲିଯିବ, ଏସବୁ କେବଳ ମୋହ ଓ ମାୟା। ଆମେ ମଲା ପରେ କେବଳ ଆମ ସହିତ ନିଜର କର୍ମ ଓ ଭକ୍ତି ହିଁ ଯାଇଥାଏ। ତେଣୁ ଜୀବନରେ ସତ୍କର୍ମ ଓ ଭକ୍ତି ରୂପକ ଧନକୁ ଏକାଠି କର, ଟଙ୍କା ସୁନାକୁ ନୁହେଁ। ମନୁଷ୍ୟ ଯେତେ ଗୋରା ହେଲେ ମଧ୍ୟ ତାର ଛାଇ
ଛାଇ ସର୍ବଦା କଳା ରହେ। ମୁଁ ଶ୍ରେଷ୍ଠ ଏହା ଆତ୍ମବିଶ୍ୱାସ, କେବଳ ମୁଁ ହିଁ ଶ୍ରେଷ୍ଠ ଏହା ଅହଙ୍କାର। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢେ ଓ ପୂରଣ ହୋଇଗଲେ ଲୋଭ ବଢେ। ସେଥିପାଇଁ ଜୀବନର ପ୍ରତିଟି ପରିସ୍ଥିତିରେ ଧୈର୍ଯ୍ୟ ଧାରଣ କରିବା ହିଁ ଶ୍ରେଷ୍ଠ ଅଟେ। ଜୀବନରେ ଉଚ୍ଚା ଉଡିବା ପାଇଁ କେବଳ ପକ୍ଷୀମାନଙ୍କୁ ହିଁ ଡେଣାର ଆବଶ୍ୟକତା ରହିଛି, ମନୁଷ୍ୟଙ୍କ ନୁହେଁ। ମନୁଷ୍ୟ ଯେତେ ନମ୍ର ହେବ ସେତେ ଉପରକୁ ଉଠିବ। ଯାହାଠାରୁ ଆମେ ବେଶୀ ଆଶା ରଖିବା ସେତେ ଅଧିକ ନିରାଶା ଦେଇଥାଏ। କେବଳ କର୍ମ ଉପରେ ଭରସା ରଖନ୍ତୁ, ଆପଣଙ୍କ ଆଶା ଠାରୁ ଅଧିକ ମିଳିବ। ଏ ଜୀବନ ସ୍ୱଳ୍ପ ସମୟ ପାଇଁ ମିଳିଛି, ଆପଣ କିଛି କରି ଦେଖନ୍ତୁ। କୌଣସି ଘଟଣାକୁ ନେଇ ନିରାଶ ହୁଅନ୍ତୁ ନାହିଁ, ସେହି ଶକ୍ତି ଆପଣ ବଢାଇ ଚାଲିଛନ୍ତି। ଆପଣ ଆଜି ଯେଉଁ ସଂଘର୍ଷ କରୁଛନ୍ତି ଯେଉଁ ଶକ୍ତିର ଆବଶ୍ୟକତା କାଲି ଆପଣଙ୍କୁ ରହିଛି। କଷ୍ଟ ଆପଣଙ୍କୁ ମଜବୁତ କରାଏ ଓ ଲୁହ ଆପଣଙ୍କୁ ଶକ୍ତିଶାଳୀ କରାଏ। ହୃଦୟର ସ୍ପନ୍ଦନ ଆପଣଙ୍କୁ ଅଭିଜ୍ଞ ବନାଇଥାଏ। ତେଣୁ ଆଗାମୀ ଭବିଷ୍ୟତ ପାଇଁ ଅତୀତକୁ ଧନ୍ୟବାଦ ଦିଅନ୍ତୁ। ଗୋଟିଏ ଅଜ୍ଞାନୀ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ଆଉ ସମସ୍ୟା ଦିଅନ୍ତୁ ନାହିଁ। କିନ୍ତୁ ଏକ ମହାନ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ନିଜର ସମସ୍ୟାର ସମାଧାନ କରିବାକୁ ଶକ୍ତି ଦିଅନ୍ତୁ। ପାଞ୍ଚଟି ଜିନିଷ ଆଜିଠାରୁ ଛାଡି ଦିଅନ୍ତୁ। ସମସ୍ତଙ୍କୁ ଖୁସି କରିବା, ଅନ୍ୟଠାରୁ ଅଧିକ ଆଶା କରିବା ଓ ଅତୀତରେ ଜୀବନ ବିତେଇବା, ନିଜକୁ ଅନ୍ୟଠାରୁ କମ୍ ମାନିବା, ବହୁତ ଅଧିକ ଚିନ୍ତା କରିବା, ଏସବୁ ଛାଡିଦେଲେ ଆପଣ ବହୁତ ଖୁସିରେ ଜୀବନ ଅତିବାହିତ କରିବେ। ଯେଉଁ ଲୋକମାନେ କୁହନ୍ତି ସେମାନେ ଆମକୁ ବହୁତ ଭଲ ପାଆନ୍ତି, ସେମାନେ ହିଁ ଆମକୁ ବହୁତ ଦୁଃଖ ଦିଅନ୍ତି। ଯେଉଁ ଲୋକଙ୍କ ଉପରେ ଆମର ବହୁତ ଭରସା କରୁଛେ ସେମାନେ ଆମକୁ ମିଛ କହିବା ପୂର୍ବରୁ ଥରଟିଏ ବି ଚିନ୍ତା କରନ୍ତି ନାହିଁ। ହଜାର ସାଙ୍ଗ ଥାଇ ବି ଆଜି ପ୍ରତ୍ୟେକ ମନୁଷ୍ୟ ଏକା। ଆଜିକାଲି ଲୋକମାନଙ୍କର ଗୁଣ ଠାରୁ ଅଧିକ ତାଙ୍କର ରଙ୍ଗ ରୂପ ଓ ପୋଷାକ ଦେଖାଯାଏ। ମନେ ରଖନ୍ତୁ, ଏ ରଙ୍ଗ ରୂପ ଓ ପୋଷାକ ଦିନେ ନା ଦିନେ ଧୋକା ଦେଇଥାଏ, କିନ୍ତୁ ଗୁଣବାନ ବ୍ୟକ୍ତି ଆପଣଙ୍କର ସବୁ ପରିସ୍ଥିତିରେ ସାଙ୍ଗରେ ରହିଥାନ୍ତି। ଯେଉଁ ଲୋକ ଆପଣଙ୍କୁ ଗୋଟିଏ ଥର ଧୋକା ଦେଇଛି ସେ ପୁଣି ଥରେ ଆପଣଙ୍କୁ ଧୋକା ଦେଇପାରେ। ଯେଉଁ ଲୋକର ଭଲ ପାଇବାରେ ଆମେ ସବୁ କିଛି ଦେଇଦେଇଛେ, ବଦଳରେ ଭଲ ପାଇବା ଦେବାର ଯୋଗ୍ୟତା ତାର ନାହିଁ। ସାହାଯ୍ୟ ପାଇଁ ତ ସମସ୍ତେ ଆସିଥାନ୍ତି, କିନ୍ତୁ ତୁମକୁ ସାହାଯ୍ୟ କରିବା ପାଇଁ କେହି ଆସିନଥାନ୍ତି। ମିଛ କହୁଥିବା ଲୋକ ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ସବୁ କଥାରେ ରାଣ ଖାଇଥାନ୍ତି। ଯେଉଁ ଲୋକ ସବୁ କଥାରେ ଚୁପ୍ ରହି ସହିଯାନ୍ତି ତାଙ୍କୁ ସବୁବେଳେ କଷ୍ଟ ସହିବାକୁ ପଡେ। ଯେଉଁ ଲୋକ କେବେ କାହାକୁ କିଛି ଦେଇନାହାନ୍ତି ସେ ଅନ୍ୟକୁ ମାଗିବାକୁ ଲାଜ ମଧ୍ୟ କରନ୍ତି ନାହିଁ। ଗୋଟିଏ ଭୁଲ ଆପଣ ଜୀବନରେ ଦୁଇଥର କରିନଥାନ୍ତି। ଯଦି ସେ ଭୁଲକୁ ଆପଣ ଦ୍ୱିତୀୟ ଥର କରନ୍ତି ତାହା ଭୁଲ ନୁହେଁ, ଆପଣଙ୍କ ଇଚ୍ଛା ଅଟେ। କାହାକୁ ଖୁସି କରିବାର ସୁଯୋଗ ଯଦି ମିଳୁଛି ତାକୁ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏମିତି ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ। ଜୀବନରେ ଆମ ଚିନ୍ତାଧାରା ସକାରାତ୍ମକ ହେବା ନିହାତି ଜରୁରୀ। ଏହି ସକାରାତ୍ମକ ଚିନ୍ତା ଆମର ଚଲାପଥ ସହଜ ଓ ସୁଗମ କରିଥାଏ। କେବେ ବି ଅନ୍ୟ ପାଇଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ, ସମସ୍ତଙ୍କ ନଜରରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏକା ଆସିଛେ, ଏକା ହିଁ ଯିବା। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯାହା ହଜିଯାଇଛି ତାକୁ ଭୁଲି ଯାଆନ୍ତୁ, ଯାହା କରୁଛନ୍ତି ସେ କାମ ଉପରେ ବିଶ୍ୱାସ ରଖନ୍ତୁ, ଯାହା ହେବ ସେ ଚିନ୍ତା ଛାଡି ଦିଅନ୍ତୁ। ଆପଣଙ୍କୁ କେବଳ ନିଜ କର୍ମ ଉପରେ ଭରସା ରହିବା ଆବଶ୍ୟକ। ଠିକ୍ ଭୁଲର ନିର୍ଣ୍ଣୟ କରିବାର ଅଧିକାର କେବଳ ଭଗବାନଙ୍କର ରହିଛି। ଯେଉଁ ଲୋକମାନେ ଭଲ କାମ କରନ୍ତି ସେମାନଙ୍କୁ ଭଲ ଫଳ ମିଳିଥାଏ। ଯେଉଁ ଲୋକମାନେ ନିଜ ପରିବାର ସହିତ ଅତ୍ୟଧିକ ଜଡିତ ହୋଇଥାନ୍ତି ସେମାନଙ୍କୁ ସବୁବେଳେ ଭୟ ଓ ଚିନ୍ତାର ସାମ୍ନା କରିବାକୁ ପଡିଥାଏ, କାରଣ ସବୁ ଦୁଃଖର କାରଣ ଅତ୍ୟଧିକ ମୋହ। ଖୁସିରେ ରହିବା ପାଇଁ ମୋହ ଛାଡିବାକୁ ପଡିବ। ଯିଏ ଆମର ଚିନ୍ତନରେ ରହେ ସିଏ ଆମ ପାଖରେ ଥାଏ। ବାସ୍ତବରେ ଯିଏ ଆମ ଠାରୁ ଯେତେ ଦୂରରେ ରହୁ ପଛେ, ଯିଏ ଆମ ହୃଦୟରେ ନାହିଁ ସେ ପାଖରେ ଥିଲେ ମଧ୍ୟ ଆମ ଠାରୁ ବହୁତ ଦୂରରେ ଥାଏ। ଯାହାର ଜ୍ଞାନ କେବଳ ବହି ଭିତରେ ସୀମିତ ଓ ଧନ ଅନ୍ୟ ପାଖରେ ଥାଏ, ସେମାନେ ଆବଶ୍ୟକ ସମୟରେ ନା ଜ୍ଞାନର ପ୍ରୟୋଗ କରିପାରିବେ ନା ଧନର ପ୍ରୟୋଗ କରିପାରନ୍ତି। ଯେଉଁ ଲୋକ ପରମାତ୍ମାଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛନ୍ତି ତାଙ୍କର ପବିତ୍ରତା, ବିନୟ ବଚନ ଓ ଦୟାଳୁ ହୃଦୟ ହେବା ଆବଶ୍ୟକ। ଲୋକଙ୍କୁ ଆପଣଙ୍କ ସ୍ୱପ୍ନ ବିଷୟରେ କୁହନ୍ତୁ ନାହିଁ, ତାହା ପୂରଣ କରି ଦେଖାନ୍ତୁ। ଲୋକ ଶୁଣିବାକୁ କମ୍ ଓ ଦେଖିବାକୁ ଅଧିକ ପସନ୍ଦ କରନ୍ତି। ସଫଳ ବ୍ୟକ୍ତିଙ୍କର ସଫଳତା ଲୋକଙ୍କୁ ଦେଖାଯାଏ। ସେ କେତେ ଅନ୍ଧାର ଦେଖିଛି, କଷ୍ଟ ସହିଛି କେହି ଜାଣନ୍ତି ନାହିଁ। ଆପଣଙ୍କ ସ୍ୱପ୍ନ ପୂରଣ ହେଉନି, ରାସ୍ତା ବଦଳାଇ ଦିଅନ୍ତୁ, ସିଦ୍ଧାନ୍ତ ନୁହେଁ। ଗଛ ସବୁବେଳେ ପତ୍ର ବଦଳାଏ, ଚେର ନୁହେଁ। କୁହୁଡ଼ି ଠାରୁ ଗୋଟେ ସୁନ୍ଦର କଥା ଶିଖିବାର ଅଛି, ଜୀବନରେ ଯେତେବେଳେ ରାସ୍ତା ଦେଖାଯାଏ ନାହିଁ ବହୁତ ଦୂରକୁ ଦେଖିବାର ପ୍ରୟାସ ବ୍ୟର୍ଥ ଅଟେ। ଗୋଟିଏ ଗୋଟିଏ ପାଦ ଆଗକୁ ଚାଲନ୍ତୁ, ରାସ୍ତା ଆପେ ଆପେ ଦେଖାଯିବ। ଦୀପର ଜୀବନ ଏଥିପାଇଁ ବନ୍ଦନୀୟ
ନୁହେଁ ସେ ଜଳେ, କିନ୍ତୁ ଏଥିପାଇଁ ବନ୍ଦନୀୟ ସିଏ ଅନ୍ୟ ପାଇଁ ଜଳେ, ଅନ୍ୟଠାରୁ ଜଳେ ନାହିଁ। ଯଦି କେହି ଆପଣଙ୍କର ହୃଦୟକୁ କଷ୍ଟ ଦିଏ ଖରାପ ଭାବନ୍ତୁ ନାହିଁ। ପ୍ରକୃତିର ନିୟମ, ଯେଉଁ ଗଛ ଅଧିକ ମିଠା ଫଳ ଦିଏ ତାକୁ ଅଧିକ ପଥର ମାଡ଼ ଖାଇବାକୁ ପଡ଼େ।